ନଷ୍ଟ କରିବାନି, ଗୋଟେ ବୁନ୍ଦ ବି ପାଣି ଆମେ ନଷ୍ଟ କରିବାନି, ମାନେ ଗୋଟେ ବୁନ୍ଦ ପାଣି ଜିତୁ ହେଲେ ତୁ ଗୋଟେ ବୁନ୍ଦ ଆମର ରକ୍ତ ଭଳିଆ ପୁରସ୍କାର ଭାବିବାକୁ ପଡ଼ିବୁ। ତେଣୁ ଯାହା ବି ହେଉ, ଆଜି ଏ ଉତ୍କଳ ବିପନ୍ନ ସହାୟତା ସମିତିର ଏ ୟୁନିଟ୍ ଏଠି ସେ ପ୍ରକାର ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ମନ୍ତ୍ରୀ ହେବା ପୂର୍ବରୁ ଏ ଜାଗାକୁ ଥରେ ଆସିଥିଲି। ବିଶେଷ କରି ଏଠି ଯେଉଁ ମିଲତର ଅଛି ତାକୁ ଭିଜିଟ୍ କରିବା ପାଇଁ ତା ସାଙ୍ଗରେ ଏ ଜାଗାକୁ ଆସିଥିଲି। ସ୍ୱର୍ଗତ ଆମର ମନୁ ଭାଇ ମୋତେ ଏ ଜାଗାକୁ ଆଣିଥିଲେ ଏବଂ ଉତ୍କଳ ବିପନ୍ନ ସହାୟତା ସମିତିର ଗୋଟେ ପ୍ରକଳ୍ପ ଏଠି ଚାଲୁଅଛି ଏବଂ କ'ଣ କ'ଣ କାମ ଚାଲୁଅଛି ସେ ବାବଦରେ ମୋତେ ଜଣାଇବା ପାଇଁ ଆକ୍ଚୁଆଲି ଆଣିଥିଲେ। ତ ଆଣିଲା ପରେ ମୁଁ ବୁଲି ସାରିଲା ପରେ ମୋର ହୃଦବୋଧ ହେଲା ଯେ ନିଶ୍ଚିତ ଭାବରେ ଇଏ ବହୁତ ଭଲ କାମ, ଏବଂ ଯଦି ଆମେ କହିବା ଯେଉଁ ନର ସେବା ନାରାୟଣ ସେବା ଏଠି ଯେଉଁ ନୀଲତରକୁ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ ବହୁତ ଦୂର ଦୂରାନ୍ତରରୁ, ସେମାନେ ବାରମ୍ବାର ଯିବା ଆସିବା କରିବା ଅପେକ୍ଷା ଏଇଠି ରହିକରି ଯେଉଁ ଟ୍ରିଟମେଣ୍ଟ ପାଇବାର ଯେଉଁ ସୁବିଧା ସେଇଟା ସେମାନେ ପାଇପାରୁଛନ୍ତି। ତ ସେଇ କ୍ରମରେ ଏଠି କିଛି ଆବଶ୍ୟକ ଗୋଟେ ସେମାନେ ଫିଲ୍ କରୁଥିଲେ ଯେଉଁମାନେ ଏହାକୁ ପରିଚାଳନା କରୁଛନ୍ତି, ସେ ଭିତରେ ଏଠି ଯେଉଁ କଥା ଆଜି ଆମେ ଉଦ୍ଘାଟନ କଲେ ଯେ ସରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ୱାଟର ଯେଉଁ ଆମର ଗନ୍ଧା ପାଣି ତାକୁ ଆମେ କେମିତି ନାଳ ନର୍ଦ୍ଦମାକୁ ନ ଛାଡ଼ିକରି ତାକୁ ଯଦି ପରିଷ୍କାର କରିକିରି ରିସାଇକ୍ଲିଂ କରିକିରି ଆମେ ଏଠି ଯେଉଁ ଗାର୍ଡ଼େନ୍ ଅଛି ଗାର୍ଡ଼େନ୍ରେ ତାକୁ ୟୁଜ୍ କରିପାରିବା, ବା ସାମାନ୍ୟ ଗୋଟେ ଗାଡ଼ିଟି ହେଲା ତାକୁ ସର୍ଭିସିଂ କରିବା, ବା ଆମେ ଲୁଗା ବି ସଫା କରିପାରିବା ସେଇ ପ୍ରକାର। ସେଇଥିପାଇଁ ପ୍ରଥମ ଫେଜ୍ରେ ଆମେ ସେଇଟା କଲୁ ଏବଂ ତାଠୁ ବେଶୀ ବଡ଼ କଥା ହେଉଛି ଯେ ଏଇଠୁ ଯେଉଁ ରୋଗୀମାନେ ଯିବା ଆସିବା କରିବେ, ଯେହେତୁ କାହାର ଗୋଡ଼ ମାନେ ଚାଲିଛି ଟ୍ରିଟମେଣ୍ଟ ଚାଲିଛି ବା ଆଉ କ'ଣ ଚାଲିଛି, ସେମାନେ ଯିବା ଆସିବା କରିବା ପାଇଁ ଯେଉଁ ସୁବିଧା କେମିତି ହେଇପାରିବ ସେ କାରଣରୁ ମୋତେ ବ୍ୟାଟେରୀ ଗାଡ଼ି ଏବଂ ଅନ୍ୟାନ୍ୟ କିଛି କୁହାଯାଇଥିଲା। କିନ୍ତୁ ଆମର ସେ ଯେଉଁ CSR ଆକ୍ଟିଭିଟିର ଯେଉଁ କାମ ହୁଏ ସିଏ ଗୋଟେ ଆସେ ସ୍ଥାନୀୟ ଆଡ଼ମିନିଷ୍ଟ୍ରେସନ୍ ବା ତାଙ୍କର ଅନୁଷ୍ଠାନକୁ ଆସେ, କିନ୍ତୁ ସେତେବେଳେ ସେ ଯେଉଁ ରିପୋର୍ଟିଂ ସେମାନେ ଦେଇଥିଲେ ହୁଏତ କେଉଁଠି ଗୋଟେ ମୋତେ କନଫ୍ୟୁଜ୍ ଲାଗିଲା ଏବଂ ଆମେ ଟିକେ ତାକୁ ଡିଲେ ହେଇଗଲା। କିନ୍ତୁ ଆଗାମୀ ଦିନରେ ଆମର କ୍ଲାରିଟି ହେଇଯାଇଛି, ଏମାନେ ଯେଉଁ ବ୍ୟାଟେରୀ ଗାଡ଼ି ସାଙ୍ଗରେ ଅନ୍ୟାନ୍ୟ ଷ୍ଟ୍ରେଚର୍ ହେଲା ବା ହ୍ୱିଲ୍ ଚେୟାର୍ ହେଲା ଏ ବାବଦକୁ ଏବଂ କମ୍ପ୍ୟୁଟର ଯେଉଁ ଆମର ଲାବ୍ରେଟୋରୀ ଅଛି ସେ ବାବଦକୁ ବି ଆମେ କିଛି ପଇସା ଦେବା। ସେକେଣ୍ଡ ଫେଜ୍ରେ ମୋତେ ଲାଗୁଛି 20-25 ଲକ୍ଷ ଟଙ୍କା ଭିତରେ ଏହିସବୁ ଜିନିଷ କିଣିକରି ଆମେ ତାଙ୍କୁ ଦେବା ଏବଂ କମ୍ପାନୀ ମଧ୍ୟ ରାଜି ହେଇଛନ୍ତି ଏବଂ ଫେଜ୍ ଟୁ ଫେଜ୍ ଯେତେବେଳେ ଯେତିକି ଆମେ ପାରିବା ତାକୁ ସହଯୋଗ କରିବା। ଏବଂ ଯେହେତୁ ଏଇଟା ଗୋଟେ ମହତ କାମ ଚାଲିଛି ଏଠି USS ଦ୍ୱାରା, ଆମେ ନିଶ୍ଚିତ ଭାବରେ ସମସ୍ତେ ଆମେ ମିଳିମିଶିକି ଯଦି କାମ କରିବା ଦୂରଦୂରାନ୍ତରୁ ଆସୁଥିବା ଏବଂ ଆସିକି ରହିଥିବା ଯେଉଁ ଅନ୍ତେବାସୀମାନେ ସେମାନେ ଉପକୃତ ହେବେ ଏଥିରେ ଧନ୍ୟବାଦ।